ନମସ୍କାର। ବର୍ତ୍ତମାନର ବଡ଼ ଖବର, ରାଜ୍ୟରେ ଆଉ 80 କରୋନା ପଜିଟିଭ୍ ଚିହ୍ନଟ। ଏହି 80 କେସ୍ ପଜିଟିଭ୍କୁ ନେଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1269କୁ ବୃଦ୍ଧି ପାଇଛି। ଏନେଇ କଥା ହେବା ଆମର ରିପୋର୍ଟର ଶିବସୁନ୍ଦରଙ୍କ ସହିତ। ଶିବସୁନ୍ଦର, କ'ଣ ରହିଛି ତଥ୍ୟ ସ୍ୱାସ୍ଥ୍ୟ ବିଭାଗର, ଆମକୁ ଟିକେ ଅବଗତ କରିବେ? ନିଶ୍ଚିତ ଭାବେ ଦେବାଶିଷ, ଏହା ଏକ ଚିନ୍ତାର ବିଷୟ। ଆଜି କରୋନା ଦୁଇଟି ନୂଆ ଜିଲ୍ଲାକୁ ଛୁଇଁଛି, ନବରଙ୍ଗପୁର ଏବଂ ଗଜପତି। ନବରଙ୍ଗପୁରରୁ ଜଣେ ଏବଂ ଗଜପତିରୁ ଚାରି ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ମୋଟ ରାଜ୍ୟରେ 80ଟି କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲା ବେଳେ ଗଞ୍ଜାମରେ ସର୍ବାଧିକ 19ଟି କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଯଦି ଦେଖିବା, ଏହି 80ଟି ପଜିଟିଭକୁ ନେଇକି ରାଜ୍ୟରେ ଆମର 1269 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି 1269 କରୋନା ଆକ୍ରାନ୍ତଙ୍କ ମଧ୍ୟରୁ 436 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଏବଂ 826 ଜଣ ଏବେ ଆକ୍ଟିଭ୍ ଥିବାର ସୂଚନା ମିଳିଛି ଏବଂ ଦୁଃଖର ବିଷୟ, ସାତ ଜଣ ମୃତ୍ୟୁବରଣ କରିଛନ୍ତି।